ମଇଦାନରେ ମିଳିଥିବା ପରାଜୟ ଏବଂ ସିକନ୍ଦର ରାଜାଙ୍କ ଏହି ବୟାନ କ୍ରିକେଟ ଜଗତରେ ବଡ଼ ହଇଚଇ ସୃଷ୍ଟି କରିଦେଇଛି। ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ବିରୁଦ୍ଧରେ ଜିମ୍ବାବୁର ପରାଜୟ ପରେ ସିକନ୍ଦର ରାଜା ମୟଙ୍କ ଯାଦବ ଏବଂ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଯାହା କହିଛନ୍ତି, ତାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ରଜା ପରାଜୟର କଠୋର ସତ୍ୟକୁ ସ୍ୱୀକାର କରି ଯେଉଁ କ୍ରୀଡ଼ା ସୁଲଭ ମନୋଭାବ ଦେଖାଇଥିଲେ ଏବଂ ଏହି ଯୁବ ଭାରତୀୟ ଖେଳାଳିମାନଙ୍କୁ ଯେଉଁଭଳି ପ୍ରଶଂସା କରିଥିଲେ, ତାହା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶେଷରେ ହାରିବା ପରେ ସିକନ୍ଦର ରଜା ଏମିତି କେଉଁ ବଡ଼ ଖୁଲାସା କଲେ ଏବଂ ମୟଙ୍କ ଓ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ କ'ଣ କହିଲେ, ଯାହା ଶୁଣି ଆଜି ସାରା ଦେଶ ତାଙ୍କୁ ସଲାମ କରୁଛି? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ସତ୍ୟ। ବନ୍ଧୁଗଣ, ଭାରତ ଓ ଜିମ୍ବାବୁ ମଧ୍ୟରେ ହରାରେ ସ୍ପୋର୍ଟସ କ୍ଲବରେ ପ୍ରଥମ ଟି-20 ମୁକାବିଲା ଖେଳାଯାଇଛି ଏବଂ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ଜିମ୍ବାବୁଏକୁ ମାତ୍ର 125 ରନରେ ଅଲ୍ ଆଉଟ୍ କରିଦେଇଥିଲା। ତାପରେ ଆପଣମାନେ ଜାଣିଥିବେ ଯେ ଏଠାରେ ମୟଙ୍କ ଯାଦବଙ୍କ ଜବରଦସ୍ତ ବୋଲିଂ ଥିଲା ଏବଂ ସେହିପଟେ ବୈଭବ ସୂର୍ଯ୍ୟବଂଶୀ ଏତେ ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ମଇଦାନକୁ ଆସିଲେ। ସେ ଚୌକା ଛକ୍କା ମାରିବା ବ୍ୟତୀତ ଆଉ କିଛି ଦେଖୁନଥିଲେ। ଏଠାରେ ବନ୍ଧୁଗଣ, ସିକନ୍ଦର ରାଜା ପୁଣି କହିଛନ୍ତି ଯେ ଏହି ମୁକାବିଲାରେ ହାରିବା ପରେ ଆମକୁ କେଉଁଠି ନା କେଉଁଠି ପୂର୍ବରୁ ହିଁ ଜଣାଥିଲା ଯେ ଭାରତ ଜିମ୍ବାବୁ ଆସୁଛି ଏବଂ ଇଂଲଣ୍ଡ ବିରୁଦ୍ଧରେ 5 ମ୍ୟାଚ୍ର ଟି-20 ସିରିଜ୍ ହାରିବା ପରେ ସେମାନେ ଆମ ବିରୁଦ୍ଧରେ ଆକ୍ରମଣାତ୍ମକ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଭାରତ ପାଇଁ ଆମେ ପୂର୍ବରୁ ହିଁ ପ୍ରସ୍ତୁତ ଥିଲୁ, କିନ୍ତୁ ଆମକୁ ଏହା ଜଣାନଥିଲା ଯେ ଆଜି ଭାରତ ବୋଲରମାନେ ଆମକୁ ଦୋହଲାଇ ରଖିଦେବେ ଏବଂ କୌଣସି ଖେଳିବାକୁ ସୁଯୋଗ ଦେବେ ନାହିଁ। ମୟଙ୍କ ଯାଦବଙ୍କ ଯେଉଁଭଳି ବୋଲିଂ କରୁଥିଲେ, ମୋତେ ଗୋଟିଏ ମୁହୂର୍ତ୍ତ ପାଇଁ ଏମିତି ମଧ୍ୟ ଲାଗୁଥିଲା ଯେ ଆଜି ଆମେ କେଉଁଠି 50 ରନରେ ହିଁ ଅଲ୍ ଆଉଟ୍ ହେଇଯିବୁନି ତ? କାରଣ ଯେଉଁଭଳି ଆମର ଆରମ୍ଭର ୱିକେଟ୍ ପଡ଼ିଗଲା, ସେଥିରୁ ବୋଧହୁଏ ଆମ ଦଳର ସବୁଠାରୁ ବଡ଼ ଦୁର୍ବଳତା ସାମ୍ନାକୁ ଆସିଛି। ଆମେ ଏକ ନୂଆ ଟିମ୍ ଏବଂ ସବୁବେଳେ ଚେଷ୍ଟା କରୁଛୁ କିପରି ଆଗକୁ ବଢ଼ିପାରିବୁ, କିନ୍ତୁ ଭାରତ ଭଳି ବଡ଼ ମହାନ ଦଳ ବିରୁଦ୍ଧରେ ଖେଳିବା ପରେ ହିଁ ଆମେ ନିଜର ଭୁଲଗୁଡ଼ିକ ବୁଝିପାରୁଛୁ। ତେବେ ଏହି ମୁକାବିଲା ପରେ ମୋତେ ଏହା ମଧ୍ୟ ବୁଝା ପଡ଼ିଗଲା ଯେ ଏଥର ଭାରତୀୟ ଦଳରେ ଆସିଥିବା 15 ବର୍ଷର ଯୁବ ଖେଳାଳିଙ୍କ ଖେଳିବାର କେତେ ଚାପ ସୃଷ୍ଟି ହୁଏ। ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ବ୍ୟାଟ୍ସମ୍ୟାନ୍, ଆମକୁ ସବୁବେଳେ ଏହି ଭୟ ଲାଗୁଥିଲା ଯେ ବୈଭବ ସୂର୍ଯ୍ୟବଂଶୀ କେଉଁଠି 10 ଓଭର ପୂର୍ବରୁ ହିଁ ଆମ ଦଳକୁ ହରାଇ ଦେବେନି ତ? କାରଣ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମିଳିବା ବହୁତ କଷ୍ଟକର ଏବଂ ଏଭଳି ବ୍ୟାଟ୍ସମ୍ୟାନ୍ ବହୁତ କମ୍ ଦେଖିବାକୁ ମିଳନ୍ତି। ଏବଂ ବନ୍ଧୁଗଣ, ଆଗକୁ ସିକନ୍ଦର ରାଜା ଏହା ମଧ୍ୟ କହିଛନ୍ତି ଯେ ଏହି ମହାମୁକାବିଲାରୁ ଆମେ ବହୁତ କିଛି ଶିଖିଛୁ ଏବଂ ଲଗାତାର ପରିବର୍ତ୍ତନ କରି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବୁ। ସେହିପରି ଭାରତଠାରୁ ମଧ୍ୟ ବହୁତ କିଛି ଶିଖିବୁ। ତେଣୁ ବନ୍ଧୁଗଣ, ସିକନ୍ଦର ରାଜାଙ୍କର ଏହି ବୟାନ ଶୁଣିବା ପରେ ତ ଏମିତି ଲାଗୁଛି ଯେ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ହିଁ ଗୋଟିଏ ଓଭର ଭିତରେ 19 ରନ୍ କରିଦେବା ପରେ ସିକନ୍ଦର ରାଜା ବୁଝି ସାରିଛନ୍ତି ଯେ ଆଗାମୀ ମୁକାବିଲାଗୁଡ଼ିକ ତାଙ୍କ ଦଳର କ'ଣ ଅବସ୍ଥା ହେବାକୁ ଯାଉଛି। କହିବାକୁ ଗଲେ ବଡ଼ ଶୋଚନୀୟ ଅବସ୍ଥା ହେବାକୁ ଯାଉଛି। ଏବଂ ବନ୍ଧୁଗଣ, ଏମିତି ହେବ ନାହିଁ ବା କାହିଁକି? ବୈଭବ ସୂର୍ଯ୍ୟବଂଶୀ ବହୁତ କଥା ଓ ସମାଲୋଚନା ସହି ସାରିଛନ୍ତି ଗୌତମ ଗମ୍ଭୀରଙ୍କ ଭଳି କୋଚଙ୍କ ଠାରୁ ମଧ୍ୟ। ଏବେ ସମୟ ଆସିଛି ବୈଭବ ସୂର୍ଯ୍ୟବଂଶୀ ଜଣେ ଉଜ୍ଜଳ ତାରକା ଭାବେ ଉଭା ହେବେ, ଯେଉଁଠି ଟ୍ରେନିଂ ସେ ରୋହିତ ଶର୍ମାଙ୍କ ଠାରୁ ପାଇଛନ୍ତି। ବାକି ଏବେ ଆପଣମାନେ କ'ଣ ଭାବୁଛନ୍ତି? ସିକନ୍ଦର ରାଜା ଯାହା କହିଛନ୍ତି, ଆପଣମାନେ ମଧ୍ୟ କି ତାଙ୍କ କଥା ସହ ସହମତ ଅଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଗୋଟିଏ ଲାଇକ୍ ଏହି ଭିଡ଼ିଓକୁ ନିଶ୍ଚିତ କରନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।